Welcome to my mini vlog। ଘରେ ଦୁଇଟା ପାଚିଲା କଦଳୀ ନଷ୍ଟ ହେଇଯାଉଥିଲା, ତ ଭାବିଲି କି ମାଲପୁଆ ଟିକେ ବନେଇଦେବି। ତାପରେ ଦୁଇଟା କଦଳୀ ନେଇ ମୁଁ ଟିକେ କଟ୍ କରିନେଲି ଆଉ ଗ୍ରାଇଣ୍ଡର ଜାରରେ ଦେଇଦେଲି। ତାପରେ କ୍ଷୀର ଅଳ୍ପ ଆଉ ସ୍ୱାଦ ଅନୁସାରେ ଲୁଣ, ଚିନି ଦେଇ ମୁଁ ତାକୁ ବାଟିନେଲି। ତାପରେ ଆଉ ଗୋଟେ ପାତ୍ରରେ ମୁଁ ମଇଦା ହାଫ୍ କପ୍ ଆଉ ସୁଜି 2 ଚାମଚ, ପାନମଧୁରୀ 1 ଚାମଚ ନେଇ ପ୍ରିପେୟାର କରିଥିବା ବାଟର ଦେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି ଅଧଘଣ୍ଟା। ରେଷ୍ଟ କରିବା ଭିତରେ ମୁଁ ଏଠି ଶିରା ବନେଇବାକୁ ଚାଲି ଆସିଲି। ଶିରା ପାଇଁ ମୁଁ ହାଫ୍ କପ୍ ଚିନି ନେଇଛି ଆଉ ଫୁଲ୍ ସେଇ କପ୍ରେ ଫୁଲ୍ କପ୍ ପାଣି ନେଇକି ତାକୁ ଫୁଟେଇବି। ଫୁଟିଲା ପରେ ଯେତେବେଳେ ହାତକୁ ଲାଗିବ ଅଠା ଅଠା ଜଷ୍ଟ ଟିକେ, ସେତେବେଳେ ଜାଣିବି କି ସେଇଟା ପ୍ରିପେୟାର ହେଇଗଲା। ତାପରେ ମୁଁ ଏଇଠି ଆଉ ଗୋଟେ କଢ଼େଇରେ ନେଇଯାଇଛି ତେଲ। ତେଲ ଗରମ ହେଲା ପରେ ମୁଁ ଏଠି ବ୍ୟାଟରକୁ ଦେଇଦେଇ ମାଲପୁଆ ପ୍ରସ୍ତୁତ କରିନେଲି। ମାଲପୁଆ ଆମର ହେଇଗଲା। ହେଇଗଲା ପରେ ମୁଁ ଶିରାରେ ବୁଡ଼େଇ ଦେଲି। ବହୁତ ଟେଷ୍ଟି ଥିଲା। ଟ୍ରାଏ କରନ୍ତୁ ଆପଣମାନେ ବି। ରହିଲି, ଜୟ ଜଗନ୍ନାଥ।